ଓମ୍ ଶ୍ରୀ ସାଇନାଥାୟ ନମଃ। ସାଇ କି ସୁନ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା ଆପଣମାନେ ବାବାଙ୍କ ଦୟାରୁ ନିଶ୍ଚିତ ଭଲ ଥିବେ। ପ୍ରଥମେ ଆପଣ ଏହି ଭିଡ଼ିଓଟିକୁ କ୍ଲିକ୍ କରିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯେପରି ଆମେ ଆଗରୁ କହିଥିଲୁ, ଆମେ ଚେଷ୍ଟା କରୁଛୁ ପ୍ରତି ଗୁରୁବାର ଠିକ୍ ସନ୍ଧ୍ୟା 7ଟାରେ ବାବାଙ୍କର ପ୍ରଶ୍ନ ଉତ୍ତର ସିରିଜର ଏକ ଅଧ୍ୟାୟ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବାକୁ। ସେହି କ୍ରମରେ ଆଜି ପ୍ରସ୍ତୁତ କରୁଛୁ ଏହାର ସପ୍ତମ ଅଧ୍ୟାୟ। ଯଦି ଏହାର ଷଷ୍ଠ ଅଧ୍ୟାୟ ଦେଖିନାହାନ୍ତି, ତାହେଲେ ଉପରେ ଥିବା I ବଟନକୁ କ୍ଲିକ୍ କରି ତାହା ଦେଖିପାରିବେ। ଆପଣ ଚାହିଁଲେ ଏସବୁକୁ ଆମର ପ୍ଲେଲିଷ୍ଟରେ ମଧ୍ୟ ଦେଖିପାରିବେ। ହଁ, ଆପଣମାନଙ୍କ ପାଇଁ ଏକ ଛୋଟ ଘୋଷଣା। ଆଜିଠାରୁ ସାଇ କି ସୁନ ଚ୍ୟାନେଲର ପ୍ରତିଟି ନୂଆ ଭିଡ଼ିଓରେ ଯେଉଁ ସାଇ ଭକ୍ତ ବା ବ୍ୟକ୍ତିଙ୍କର ସବୁଠୁ ହୃଦୟସ୍ପର୍ଶୀ କମେଣ୍ଟସ୍ ଥିବ, ତାଙ୍କ କମେଣ୍ଟସଟିକୁ ପିନ୍ କରାଯାଇ ତାଙ୍କ ନାମ ଆସନ୍ତା ଭିଡ଼ିଓରେ ଆମେ ଆନାଉନ୍ସ କରିବୁ। ତେଣୁ ଅନୁରୋଧ, ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ନିଜର କମେଣ୍ଟସ୍ ବା ମତାମତ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ପ୍ରଥମେ ଶ୍ରୀ ସାଇବାବାଙ୍କୁ କୋଟି କୋଟି ପ୍ରଣାମ। ବାବାଙ୍କର ଗୁଣଗାନ ପ୍ରଚାର ଓ ଅମୂଲ୍ୟ ଉପଦେଶ ତଥା ବିଭିନ୍ନ ପ୍ରଶ୍ନର ସଠିକ୍ ଉତ୍ତରକୁ ଓଡ଼ିଶାର ପ୍ରତ୍ୟେକ ଭାଇ ଭଉଣୀଙ୍କ ନିକଟରେ ପହଞ୍ଚାଇବା ଆମର ଲକ୍ଷ୍ୟ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏ ଭିଡ଼ିଓଟିକୁ ଗୋଟିଏ ଗୋଟିଏ ଲାଇକ୍ ଏବଂ ଏହାକୁ ସମସ୍ତଙ୍କୁ ସେୟାର କରନ୍ତୁ। ଫଳରେ ଆମେ ସମସ୍ତେ ସାଇବାବାଙ୍କ କୃପା ଲାଭ କରିବା ସହିତ ଅନ୍ୟମାନଙ୍କ ଜୀବନରେ ମଧ୍ୟ କିଛି ଉନ୍ନତି କରିପାରିବା। ଯେପରି ଗତ ଅଧ୍ୟାୟରେ କହିଥିଲି ଏବଂ ପୁଣି ଥରେ ମନେ ପକାଇ ଦେଉଛି କି ପ୍ରଶ୍ନ ପଚାରିଲା ପୂର୍ବରୁ କେତୋଟି ନିୟମ ପାଳନ କରନ୍ତୁ। ପ୍ରଥମେ ସାଇନାଥ ମହାରାଜଙ୍କୁ ପ୍ରାର୍ଥନା କରନ୍ତୁ। ଭିନ୍ନ ଭିନ୍ନ ପ୍ରଶ୍ନ ପାଇଁ ଅଲଗା ଅଲଗା ସଂଖ୍ୟା ଭାବନ୍ତୁ। ଉତ୍ତରକୁ ବାବାଙ୍କର ଆଦେଶ ମାନି ପାଳନ କରନ୍ତୁ। ପ୍ରତି ଅଧ୍ୟାୟରେ ଆମେ 5ଟି ସଂଖ୍ୟାର ସାଇ ସନ୍ଦେଶ ବା ଉତ୍ତରକୁ ଜାଣିବାକୁ ଚେଷ୍ଟା କରିବା। ଆପଣମାନେ ଦିଆଯାଇଥିବା 5ଟି ନମ୍ବର ମଧ୍ୟରୁ ଆପଣଙ୍କ ମନରେ ଥିବା ପ୍ରଶ୍ନ ଅନୁଯାୟୀ ନମ୍ବରଟିକୁ ଭାବନ୍ତୁ ଏବଂ ବାବାଙ୍କର ସନ୍ଦେଶ ବା ଉତ୍ତରଟିକୁ ଶୁଣନ୍ତୁ। ତାହେଲେ ଆସନ୍ତୁ ଆରମ୍ଭ କରିବା ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର ସପ୍ତମ ଅଧ୍ୟାୟ। ଓମ୍ ଶ୍ରୀ ସାଇନାଥାୟ ନମଃ। ଆଜିର ନମ୍ବର ଗୁଡ଼ିକ ହେଲା 50, 59, 64, 67 ଏବଂ 84। ନିଜର ପ୍ରଶ୍ନ ଅନୁଯାୟୀ ବାବାଙ୍କୁ ଧ୍ୟାନ କରନ୍ତୁ ଏବଂ ଉପରୋକ୍ତ ନମ୍ବର ମଧ୍ୟରୁ ଗୋଟିଏ ଚିନ୍ତା କରନ୍ତୁ। ଆସନ୍ତୁ ଜାଣିବା ଆଜିର ନମ୍ବରରେ ବାବାଙ୍କର କ'ଣ ସନ୍ଦେଶ ଅଛି। ଯଦି ଆପଣ 50 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା ଯୁବକମାନଙ୍କ ଦ୍ୱାରା ଲାଭ ହେବ, ନୂତନ ପରିଚୟ ହେବ। ପ୍ରଶ୍ନ କରିଥିବା ଦିନଠାରୁ ରବିବାରରେ ଲାଭ ହେବାର ଅନୁଭବ କରିବେ। ଯଦି ଆପଣ 64 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା ଆପଣଙ୍କ ଉପରେ ଅସୁବିଧା ଆସିବ। ସୌମ୍ୟ ଶବ୍ଦ ଦ୍ୱାରା ଲୋକଙ୍କ ହୃଦୟ ଜିତି ନିଅନ୍ତୁ। ଶ୍ରୀ ସାଇବାବାଙ୍କୁ ସ୍ମରଣ କରିବା ଦ୍ୱାରା ଦୁଃଖ ଲାଘବ ହୋଇ ଯଶ ସମ୍ମାନ ପ୍ରାପ୍ତି ହେବ ଏବଂ ଗାଁ ପାଖରେ ରହିବାର ସୁଯୋଗ ମଧ୍ୟ ପାଇବେ। ଯଦି ଆପଣ 84 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା ରୋଗ ବ୍ୟାଧିରୁ ମୁକ୍ତି ହେବେ। ବ୍ୟାୟାମ ଅଭ୍ୟାସ ଜାରି ରଖନ୍ତୁ, ଦୀର୍ଘାୟୁ ପ୍ରାପ୍ତି ହେବ, ସଫଳତା ଖ୍ୟାତି ପ୍ରାପ୍ତି ମଧ୍ୟ ହେବ। ହଁ, ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଫଳରେ ଆମର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ ଏବଂ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆସନ୍ତୁ ଜାଣିବା ଅନ୍ୟ ନମ୍ବର ବିଷୟରେ। ଯଦି ଆପଣ 67 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା ଫଳର ଅଭିଳାଷା ବିନା କାର୍ଯ୍ୟ କରିଯାଆନ୍ତୁ। ଶ୍ରୀ ସାଇଙ୍କୁ ସ୍ମରଣ କରନ୍ତୁ, ଯାହା ହେଉଛି ଦେଖନ୍ତୁ। ଏହାଦ୍ୱାରା ପ୍ରସନ୍ନତା ହେବ। ଯୋଗ ଅଭ୍ୟାସରେ ମଧ୍ୟ ରୁଚି ନିର୍ମାଣ ହେବ। ଯଦି ଆପଣ 59 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା 3 ବର୍ଷରୁ ଚାଲି ଆସୁଥିବା କାର୍ଯ୍ୟ ଶୀଘ୍ର ହୋଇଯିବ। ମଙ୍ଗଳ କାର୍ଯ୍ୟ ସମ୍ପନ୍ନ ହୋଇ ନୂଆ କାର୍ଯ୍ୟ ଶୀଘ୍ର ଆରମ୍ଭ ହେବ। ଯାତ୍ରାର ମଧ୍ୟ ଇଚ୍ଛା ହେଉଛି, ସଫଳତା ମିଳିବ। ଶ୍ରାବଣ ମାସରେ ଅଧିକ ଲାଭ ହେବ। ଶ୍ରୀ ସାଇବାବାଙ୍କୁ ସ୍ମରଣ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଓମ୍ ସାଇରାମ। ବାବାଙ୍କୁ ସଦାସର୍ବଦା ଧ୍ୟାନ କରନ୍ତୁ। ସାଇ ନିଶ୍ଚିତ ଆପଣଙ୍କର ସମସ୍ୟାର ସମାଧାନ କରିବେ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜଧିରାଜ ଯୋଗିରାଜ ପରବ୍ରହ୍ମ ଶ୍ରୀ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟସ୍ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ ଏବଂ ଏହିପରି ଭଲ ପାଇବା ମଧ୍ୟ ରଖିଥାନ୍ତୁ। ତାହେଲେ ପୁଣି ଥରେ ଦେଖାହେବା ଏକ ନୂଆ ଅଧ୍ୟାୟରେ, ଯାହାର ନାଁ ପ୍ରଶ୍ନ ଆପଣଙ୍କର, ଉତ୍ତର ସାଇବାବାଙ୍କର, ଏବଂ ଆଉ କିଛି ନୂଆ ନମ୍ବର ସହ ଏବଂ ବାବାଙ୍କର ଅନ୍ୟ ସନ୍ଦେଶ ସହିତ। ସେ ପର୍ଯ୍ୟନ୍ତ ଓମ୍ ଶ୍ରୀ ସାଇନାଥାୟ ନମଃ।